ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ଫାଇନାଲି ଅସେପାରୁ ଲେଟର୍ ଆସିଯାଇଛି। ତ ଲେଟର୍ଟି ହେଉଛି ଆପଣଙ୍କର ଯେଉଁ ନିଷ୍ଠା ଟ୍ରେନିଂ ଆପଣମାନେ ଦିକ୍ଷା ଆପ୍ରେ ନେବା କଥା, ତ ଆପଣଙ୍କର ତା 1 ତାରିଖ ହେବାର ଥିଲା, ତ ତାକୁ ରିସିଡ୍ୟୁଲ୍ କରିକି 6 ତାରିଖ କରାଯାଇଛି। ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ 100% କରିବା ପାଇଁ ଆପଣଙ୍କର ଏଇ ରିସିଡ୍ୟୁଲ୍ଟି କରାଗଲା। ତ 100% ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେବା ଦରକାର, ଅର୍ଥାତ୍ ଆପଣଙ୍କର ସମସ୍ତ ଏଲିମେଣ୍ଟାରୀ ଟିଚର୍ସମାନେ 1 ଅକ୍ଟୋବର ରୁ 5 ଅକ୍ଟୋବର ଭିତରେ ସମସ୍ତଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେବା ପାଇଁ ଆପଣଙ୍କର ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ଟିକୁ ଘୁଞ୍ଚା ଯାଇଛି। ତେଣୁ 1 ରୁ 5 ଭିତରେ ସମସ୍ତ ଶିକ୍ଷକ ଯେଉଁ ଦିକ୍ଷା ଆପ୍ରେ ନିଜ ନାଁକୁ ରେଜିଷ୍ଟ୍ରେସନ କରିବା ପାଇଁ ଏଇ ଚିଠିରେ ଉଲ୍ଲେଖ ଅଛି। ତା ସହିତ ଆଉ ଚିଠିରେ କ'ଣ ଲେଖା ହେଇଛି ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଓଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଅସେପାରୁ ଆପଣଙ୍କର ଲେଟର୍ଟି ହେଇଛି, ଲେଟର୍ଟି ଆଜି ହେଇଛି 30/9/2020ରେ ଲେଟର୍ଟି ହେଇଛି। ତ ଲେଟର୍ଟି ଆପଣଙ୍କର ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର, ଯିଏକି OES ଆପଣଙ୍କର ଏଡିସନାଲ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ର ଯିଏ ଏଡିସନାଲ ଡାଇରେକ୍ଟର ଅଛନ୍ତି, ତ ସିଏ ଲେଟର୍ଟି କରିଛନ୍ତି। ତ ଲେଟର୍ଟି ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ହେଇଛି, ତା ସହିତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସମାନଙ୍କୁ ହେଇଛି, ତା ସହିତ ଓଡ଼ିଶାର ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ ହେଇଛି। ତ ସବଜେକ୍ଟ ହେଉଛି ଅନଲାଇନ୍ ଟ୍ରେନିଂ ଅଫ୍ ନିଷ୍ଠା ଫର୍ ଏଲିମେଣ୍ଟାରୀ ଟିଚର୍ସ ଅନ୍ ଦିକ୍ଷା ପ୍ଲାଟଫର୍ମ। ତ ଦିକ୍ଷା ପ୍ଲାଟଫର୍ମରେ ଯେଉଁ ଆପଣଙ୍କର ଅନଲାଇନ୍ ଟ୍ରେନିଂ ନିଷ୍ଠା ହେବାର ଥିଲା ଯେଉଁ 1 ଅକ୍ଟୋବର ରେ, ତ ସେଇ ରିଲେଟେଡ୍ ଆପଣଙ୍କର ଲେଟର୍ଟି ହେଇଛି। ତ ରେଫରେନ୍ସ ଲେଟର୍ ମଧ୍ୟ ଦିଆଯାଇଛି, ଯେଉଁ ଆପଣଙ୍କର 25/9ରେ ଅସେପା ଗୋଟିଏ ଲେଟର୍ କରିଥିଲା, ଯେଉଁ ଲେଟର୍ର ନମ୍ବର ଥିଲା 6464, ତ ସେଇ ଲେଟର୍ ଆପଣଙ୍କର ମେନ୍ସନ୍ ଥିଲା 1 ଅକ୍ଟୋବର ରୁ 15 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଦିକ୍ଷା ଆପ୍ ମାଧ୍ୟମରେ ନିଷ୍ଠା ଟ୍ରେନିଂ ନେଇପାରିବେ। ତ ସେଇ ଲେଟର୍କୁ ରେଫରେନ୍ସ କରି ଏଇ ଲେଟର୍ଟି କରାଯାଇଛି। ତ ଦେଖନ୍ତୁ ଲେଟର୍ରେ କ'ଣ ଲେଖା ହେଇଛି ନା, ମ୍ୟାଡ଼ାମ୍ ସାର୍, ଇନ୍ ଇନଭାଇଟିଂ ଏ ରେଫରେନ୍ସ ଟୁ ଦ ସବଜେକ୍ଟ ସାଇଟେଡ୍ ଏବଭ୍, ଆଇ ଏମ୍ ଡାଇରେକ୍ଟେଡ୍ ଟୁ ଇନଫର୍ମ ୟୁ ଦ୍ୟାଟ୍ ଦି ଅନଲାଇନ୍ ନିଷ୍ଠା ଟ୍ରେନିଂ ସିଡ୍ୟୁଲ୍ ଟୁ ବି ଷ୍ଟାର୍ଟ ଫ୍ରମ୍ 1 ଅକ୍ଟୋବର 2020 ଇଜ୍ ରିସିଡ୍ୟୁଲ୍ ଟୁ 6 ଅକ୍ଟୋବର 2020। ଅର୍ଥାତ୍ ଆପଣଙ୍କର ଯେଉଁ ନିଷ୍ଠା ଟ୍ରେନିଂ ଆପଣଙ୍କର ଯେଉଁ ଡେଟ୍ 1 ଅକ୍ଟୋବର ଦିଆଯାଇଥିଲା ତାକୁ ରିସିଡ୍ୟୁଲ୍ କରାଯାଇଛି। ତ 1 ଅକ୍ଟୋବର ବଦଳରେ ଆପଣଙ୍କର 6 ଅକ୍ଟୋବରକୁ କରାଗଲା। ତ 6 ଅକ୍ଟୋବରରେ ଆପଣମାନେ ଟ୍ରେନିଂ ନେଇପାରିବେ। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ, ଯେଉଁ ଦି ରେଜିଷ୍ଟ୍ରେସନ୍ ଅଫ୍ ଦ ଟିଚର୍ସ ୱିଲ୍ ବି କମ୍ପ୍ଲିଟେଡ୍ ଫ୍ରମ୍ 1 ଟୁ 5 ଅକ୍ଟୋବର 2020। ଅର୍ଥାତ୍ ରେଜିଷ୍ଟ୍ରେସନ୍ ଯେଉଁ ଶିକ୍ଷକମାନଙ୍କର ରେଜିଷ୍ଟ୍ରେସନ୍ ଆପଣଙ୍କର 1 ଅକ୍ଟୋବର ରୁ 5 ଅକ୍ଟୋବର ଭିତରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଆପଣଙ୍କର 100% ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କର ଡେଟ୍କୁ ଏକ୍ସଟେନ୍ସନ୍ କରିଦିଆଯାଇଛି। ତାପରେ ଆପଣଙ୍କର କପି ଦେଖନ୍ତୁ, ମେମୋ କରି ଦିଆଯାଇଛି, ଟିଚର୍ ଏଜୁକେସନ୍ ଆଣ୍ଡ SCERT ଓଡ଼ିଶା ଭୁବନେଶ୍ୱରକୁ କପି ମେମୋ କରି ଦିଆଯାଇଛି। ତ ଆପଣଙ୍କର ଏଇଥିଲା ଇନଫର୍ମେସନ୍। ତେଣୁ ଯେଉଁ ଶିକ୍ଷକମାନେ ଆପଣଙ୍କର ଦିକ୍ଷା ଆପ୍ରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଶୀଘ୍ର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତ କିଭଳି ରେଜିଷ୍ଟ୍ରେସନ୍ କରିବେ ଯଦି ଜାଣିପାରୁନାହାନ୍ତି, ଉପରେ ଥିବା ଆଇ ବଟମ୍ ଉପରେ କ୍ଲିକ୍ କରନ୍ତୁ। ତ ସେ ଆଇ ବଟମ୍ ଉପରେ ମୁଁ ସେଇ ରିଲେଟେଡ୍ ଭିଡ଼ିଓଟି ଦେଇଦେଇଥିବି। ତ ଆଇ ବଟମ୍ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ ଏବଂ ଶୀଘ୍ର ଆପଣଙ୍କର ନିଜ ନାଁକୁ ଦିକ୍ଷା ଆପ୍ରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତାପରେ ଆପଣଙ୍କର 6 ଅକ୍ଟୋବରରୁ ଟ୍ରେନିଂ ନେଇପାରିବେ। ତ କିଭଳି ଟ୍ରେନିଂ ନେବେ ତା'ର ମଧ୍ୟ ଲାଇଭ୍ ଡେମୋ ଟ୍ରେନିଂ ଆରମ୍ଭ ହେଲା ପରେ ମୁଁ ଆପଣଙ୍କୁ କରି ଦେଖେଇବି। ତ ଏଇଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବା। ସେଥିପାଇଁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।